ଇଏ ହେଉଛି ଚନ୍ଦନେଶ୍ୱର ସ୍ଥିତ ଯାତ୍ରୀ ନିବାସ। ଏଇଠାରେ ହିଁ ଉତ୍କଳ ସମ୍ମିଳନୀର ହେଇଥିଲା। ଏଥିରେ ଡକ୍ଟର ଅଦ୍ୱୈତ ପାତ୍ର ଯୋଗ ଦେଇଥିଲେ। ଇଏ ଯେଉଁ ଖମ୍ବ ସାମ୍ନାରେ ଦେଖାଯାଉଛି, ବଡ଼ କଂକ୍ରିଟର ଗୋଟେ ଖମ୍ବ ଦେଖାଯାଉଛି, ଏଇଠି ହିଁ ପଶ୍ଚିମବଙ୍ଗ ସରକାର ଦୀଘାକୁ ଯିବା ପାଇଁ ରାସ୍ତା ଆଉ welcome ଲେଖିକରି ବଙ୍ଗଳାରେ ଲଗାଇଥିଲେ ଏବଂ ଅକ୍ତିଆର କରିଥିଲେ ଏ ଅଞ୍ଚଳକୁ। ୟାକୁ ଉତ୍କଳ ସମ୍ମିଳନୀର କର୍ମୀମାନେ ଡକ୍ଟର ଅଦ୍ୱୈତ କୁମାର ପାତ୍ରଙ୍କ ନେତୃତ୍ୱରେ ଆସି ଡୋଜର ଲଗେଇ ଜବରଦସ୍ତ ଭାଙ୍ଗିଥିଲେ ଏବଂ ପରେ ଓଡ଼ିଶା ସରକାର ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ ଓ ବାବା କରିଥିଲେ। ଏଠି ପଶ୍ଚିମବଙ୍ଗ ଲୋକ, ପଶ୍ଚିମବଙ୍ଗ ଆସି ଏଠି ଲଗେଇଥିଲେ ତାଙ୍କର ଖମ୍ବରେ ତାଙ୍କର ଫଳକ ଲଗେଇଥିଲେ। କେମିତି ଭାବରେ ଆପଣ ତାକୁ ଭାଙ୍ଗିବା କାର୍ଯ୍ୟରେ ସହଯୋଗ କରିଥିଲେ, ସେ ବାବଦ ଟିକେ କୁହନ୍ତୁ। ପଶ୍ଚିମବଙ୍ଗ ରାଜ୍ୟ ସରକାରଙ୍କର ଦୀଘା ଅଥରିଟି ଏ ରାସ୍ତାକୁ ଦଖଲ କରିବା ପାଇଁ, ଏଇଟା ଓଡ଼ିଶାର ରାସ୍ତା ଏବଂ ଉଦୟପୁରକୁ ଦୀଘା ବୋଲି ଘୋଷଣା କରିବା ପାଇଁ ସେ ଏଇଠି ଗୋଟିଏ ପ୍ରାୟ 10-15 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ ବିରାଟ ଫଳକ ଲଗେଇଥିଲେ, ଯେଉଁ ଫଳକରେ ଲେଖା ହେଇଥିଲା ଦୀଘାକୁ ଯିବା ପାଇଁ ଏଇଟା ରାସ୍ତା, welcome. ସେଟା ବଙ୍ଗଳାରେ ଲେଖା ହେଇଥିଲା, ଯାହାଦ୍ୱାରା ସେମାନେ ରାସ୍ତା ଦଖଲ ସହିତ ଉଦୟପୁରଟାକୁ ଦୀଘା ଭିତରେ ମିଶାଉଥିଲେ। ସେଇଟାକୁ ଉତ୍କଳ ସମ୍ମିଳନୀ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। ସେ ଚିଠିକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ତାଙ୍କର ରେଭିନ୍ୟୁ ସେକ୍ରେଟାରୀଙ୍କୁ ଏବଂ ରେଭିନ୍ୟୁ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ଏହା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ କର। ସେଇ କାର୍ଯ୍ୟାନୁଷ୍ଠାନଟା ପାଇଁ ଯେତେବେଳେ ଆମେ ତତ୍କାଳୀନ ରେଭିନ୍ୟୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଭେଟିଲୁ, ସେ ଆମକୁ ଖବର ଦେଲେ ଯେ ନାଇଁ, ଆପଣଙ୍କ କାମ ହେଲା ଆଉ ସେଇଟା ଭଙ୍ଗା ହେବ। ସେତିକି ବେଳେ ମୁଁ ଆମର କେନ୍ଦ୍ରୀୟ ସେକ୍ରେଟାରୀ କମଳ ଚକ୍ରବର୍ତ୍ତୀଙ୍କୁ ଫୋନ୍ କରି ପଚାରିଲି ଯେ ମନ୍ତ୍ରୀ ଯାହା କହୁଛନ୍ତି ଘଟଣାଟା କେତେ ଦୂର ସତ୍ୟ ଟିକେ ବୁଝିବେ କି? ସେ ତା'ର ଅଧଘଣ୍ଟେ ପରେ ମୋତେ ସେଇ ସେକ୍ରେଟାରୀରେ ଥିବା ଭିତରେ ଜଣାଇଲେ ଯେ ନାଇଁ, ମୁଁ ତହସିଲଦାରଠୁ ବୁଝିଲି, କାଲି ଏଇଟା ଭଙ୍ଗାଯିବ। ତାପରେ ମୁଁ ସେମାନଙ୍କୁ ପରାମର୍ଶ ଦେଲି, ଆମର ଜଳେଶ୍ୱର, ବାଲିଆପାଳ, ଭୋଗରେଇ କମିଟିକୁ, ଯେ ଆପଣମାନେ ବହୁ ସଂଖ୍ୟାରେ ଯାଇକି ସେ ଭାଙ୍ଗିବା କାର୍ଯ୍ୟରେ ସହାୟତା ଦିଅନ୍ତୁ। ଏବଂ ସେମାନେ କମଳବାବୁଙ୍କ ନେତୃତ୍ୱରେ ସନ୍ନ୍ୟାସୀ ବେହେରା, ରବୀନ୍ଦ୍ର ପ୍ରଧାନ ଇତ୍ୟାଦି ଆମର ଶାଖା ସଭାପତିମାନେ ବହୁ ସଂଖ୍ୟାରେ ପ୍ରାୟ 400-500 ଲୋକ ଆସି ରାଜ୍ୟ ସରକାରଙ୍କର ଜିଲ୍ଲାପାଳ ପଠାଇଥିବା ଫୋର୍ସ ସହ ତାକୁ ଭଙ୍ଗା ଅଛି ଉଦୟପୁର ତାଳସାରୀ ବେଳାଭୂମି। ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବନ୍ଧ ହେଇଛି କଂକ୍ରିଟରେ, ୟାଠାରୁ ଏଇଟା ହେଲା ସୀମା, ପଶ୍ଚିମବଙ୍ଗର ଓଡ଼ିଶାର ସୀମା। କିନ୍ତୁ ସେମାନେ ସେତେବେଳେ ଆପଣଙ୍କର ପ୍ରାୟ ପାଖାପାଖି 100 ମିଟର ଦୂରକୁ ହିଁ ସୀମାକୁ ନେଇଯାଇ ସେଠି ହୋର୍ଡ଼ିଂ ଲଗେଇଥିଲେ, ତାଙ୍କର କଂକ୍ରିଟ ବନ୍ଧ ଲଗେଇଥିଲେ, କଂକ୍ରିଟ ଫଳକ ଲଗେଇଥିଲେ। ତାକୁ ଉତ୍କଳ ସମ୍ମିଳନୀର ସଦସ୍ୟମାନେ 17-18 ମସିହାରେ ଉକ୍ତ ଫଳକକୁ ଡକ୍ଟର ଅଦ୍ୱୈତ କୁମାର ପାତ୍ରଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଭାଙ୍ଗି ଉପାଡ଼ିକି ଫିଙ୍ଗି ଦେଇଥିଲେ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଯଥେଷ୍ଟ ସମର୍ଥନ ମିଳିଥିଲା। ଇଏ ହେଉଛି ଉଦୟପୁର ତାଳସାରୀ ବେଳାଭୂମି। 2004ରେ ଏଇଠି ଆମର ଉତ୍କଳ ସମ୍ମିଳନୀ ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ବିଭିନ୍ନ ଭାଷା, ସାହିତ୍ୟ, ସୀମା ସମ୍ପର୍କରେ 2 ଦିନ ଧରି ଆଲୋଚନା ହେଇଥିଲା। ଯେହେତୁ ସୀମାକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ, ତେଣୁ ସୀମାନ୍ତ ଅଞ୍ଚଳରେ ଆମେ ବିଭିନ୍ନ ସମୟରେ ଅଧିବେଶନ କରୁଛୁ ସୀମାନ୍ତ ପ୍ରଭାବ ଅଞ୍ଚଳକୁ ପ୍ରଭାବିତ କରିବା ପାଇଁ। ଆପଣଙ୍କର କଲିଂ ଛୁଟି ଅଛି? ଅଶୋକ ଭାଇ ନାହାନ୍ତି କି? ନା। ଅଶୋକ ଭାଇ କୁଆଡ଼େ? ଏଇ ଜଷ୍ଟ ବାହାରିଲେ, ବ୍ୟାଙ୍କକୁ ଗଲେ। ହଁ, ଆଚ୍ଛା ଆଚ୍ଛା। ଏଇଟା ହେଉଛି, ଇଏ ହେଉଛି ଶାହବାଜିପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଏଇଟା କେତେ କେତେ ଖ୍ରୀଷ୍ଟାବ୍ଦର କଥା କେସ୍? କେସ୍ ହେଉଛି ଆପଣ 20 ମସିହାରେ। 1920 ମସିହାରେ। ଆଉ ଏଇ ଯେଉଁ ପଡ଼ିଆ ଅଛି, ଏଇ ପଡ଼ିଆର ଅଧାରୁ ଅଧିକ ଥିଲା ଓଡ଼ିଶାର, ବାକି ବେଙ୍ଗଲର ଲୋକ ସେ ଆସିକି ଏଠି ଏ ରାସ୍ତା ଉପରେ, ବେଙ୍ଗଲ ପ୍ରଶାସକ ସେ ଆସିକି, ପ୍ରଶାସନ ତାଙ୍କର ଏ ରାସ୍ତା ଉପରେ ହିଁ ବାଡ଼ ପକାଇଥିଲେ। ଆଉ ଡକ୍ଟର ପାତ୍ର ସେ ଉତ୍କଳ ସମ୍ମିଳନୀ ସଭାପତି ହେଲା ପରେ ଆସି ଏଠି କ'ଣ କେମିତି କ'ଣ ଏଠି କରିଥିଲେ, ଏଇ ଜାଗାକୁ କେମିତି ମୁକୁଳେଇଥିଲେ? ଆମେ ଜାଣିଲୁ, ଯେତେବେଳେ ଖବର ପାଇଲୁ ଯେ ପଶ୍ଚିମବଙ୍ଗଳାର ତାଙ୍କ ପ୍ରଶାସନ ଆସିକରି ଏ ଜାଗାକୁ ଦଖଲ କରିବା ପାଇଁ ଚାହୁଁଛନ୍ତି। ଏ ଜାଗା ପ୍ରକୃତରେ ଜରିବ ହେଇନଥିଲା ଏବଂ ତାଙ୍କ ବାଇଟ୍ ସିଧା ନିଅନ୍ତୁ, ଆଉ ଆପଣ କୁହନ୍ତୁ। ସୀମା ନିର୍ଦ୍ଧାରଣ ହେଇନଥିଲା। କାହିଁକି ଠିକ୍ ମନେ ଆମେ ରଖିପାରୁନାହାନ୍ତି। ଆମେ ଯିଏ କାମ କରୁଛି ସେ ଠିକ୍। ଆସିକରି ଏଠି ଯେତେବେଳେ ଆମର ସ୍ଥାନୀୟ ତହସିଲଦାରଙ୍କୁ ପଚାରିଲୁ, ତହସିଲଦାର କହିଲେ ମୁଁ ଏ ସମ୍ପର୍କରେ ଜାଣିନାହିଁ। ତାପରେ ଆମେ ଉତ୍କଳ ସମ୍ମିଳନୀ ପକ୍ଷରୁ ପାଖରେ ଥିବା ସାଗରସାଥୀ କ୍ଲବ୍ ଏବଂ ଉତ୍କଳ ସମ୍ମିଳନୀର ଜଳେଶ୍ୱର ଶାଖା ଏବଂ ଭୋଗରାଇ ଶାଖାର ଅନ୍ୟମାନେ ମିଶିକରି ଜରିବ ହେଉଥିବା ସମୟରେ ତାଙ୍କୁ ଏଠୁ ଘଉଡ଼େଇଲୁ। ସେଇ ଯେଉଁ ଖୁଣ୍ଟ ପୋତିଥିଲେ ତାକୁ ବିଦା କଲୁ। ଜେସିପି ଆଣିକରି ସେ ଭାଙ୍ଗୁଥିଲେ, ଆମ ଲୋକଙ୍କର ସବୁ ବଗିଚା ଫଗିଚା ଭାଙ୍ଗୁଥିଲେ, ତାକୁ ହଟେଇଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ପ୍ରଶାସନ ଏବଂ ପଶ୍ଚିମବଙ୍ଗଳା ପ୍ରଶାସନ ରହିକି ଯେତେବେଳେ ଜରିବ ହେଲା, ଜରିବରେ ଦେଖାଗଲା ସେମାନେ ଭୁଲ ଜାଗାକୁ ଜବରଦଖଲ କରିବାକୁ ଆସୁଥିଲେ, ଆମ ଜାଗାକୁ ଜବରଦଖଲ କରିବା ପାଇଁ ଆସୁଥିଲେ ଏବଂ ପାଖାପାଖି 1.5 ଚେନ୍ ସେମାନେ ପଛକୁ ହଟିଲେ।